କାଳରେ ଗରିବଙ୍କୁ ମାଗଣା ରାସନ। 5 ଅଗଷ୍ଟକୁ ମନେ ରଖିବ ଦେଶ। 370 ଧାରାର ଅନୁଚ୍ଛେଦ ଓ ମନ୍ଦିର ନିର୍ମାଣ, ଏବେ ମିଳିଲା ଅଲିମ୍ପିକ୍ ମେଡାଲ। ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ, ବିରୋଧୀ କରୁଛନ୍ତି ଦେଶ ବିରୋଧୀ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଉତ୍ତର ପ୍ରଦେଶର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ଲାଭାର୍ଥୀମାନେ ଠିକ୍ ରୂପେ ରାସନ ପାଉଛନ୍ତି କି ନାହିଁ ଓ ତାହା ତାଙ୍କ ପରିବାର ପାଇଁ ଯଥେଷ୍ଟ ହେଉଛି କି ନାହିଁ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ, କରୋନା କାଳ ମଧ୍ୟରେ ମୋଦି ସରକାରଙ୍କ ତରଫରୁ ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ଆର୍ଥିକ ଅନଗ୍ରସର ନାଗରିକଙ୍କୁ ମାଗଣା ରାସନ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ହିତାଧିକାରୀମାନଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବାରଣାସୀର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପଙ୍କଜୀ, ଆପ୍ ୟେ ବତାଇଏ କି ଆପ୍ କରତେ କ୍ୟା ହୈ ଔର କରୋନା କେ ସଂକଟ କାଳ ମେ आपको राशन मिलने में से कितनी राहत मिली? और सर, कोरोना काल में आपने जो गरीब अन्न योजना के माध्यम से मुफ्त राशन उपलब्ध कराया है, उससे बड़ी राहत मिली हम सभी को। आपके आशीर्वाद से सब लोग बड़े खुश हैं इस समय। देशर युवक मने गोल परे गोल दे कीर्ति स्थापन करुथिबा बेले विरोधी दल सेल गोल करिबारे व्यस्त रहिछंती बोली विरोधी को टार्गेट करी कहिछंती प्रधानमंत्री। ବିରୋଧୀ ସଂସଦରେ ସମନଷ୍ଟ କରି ଦେଶ ବିରୋଧୀ କାର୍ଯ୍ୟ କରିବା ସହିତ ଦେଶର ନାଗରିକଙ୍କ ଭାବନାକୁ ଆଘାତ ଦେଇଛନ୍ତି, କିନ୍ତୁ ଦେଶବାସୀଙ୍କ ନୂଆ ଭାରତ ଆଗକୁ ବଢ଼ିବାରେ ଲାଗିଛି। ଅଗଷ୍ଟ 5କୁ ଦେଶ ସବୁବେଳେ ମନେ ରଖିବ। ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଦିଆଯାଇଥିଲା। ସେହିପରି ଗତବର୍ଷ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଏହି ଦିନ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଅଗଷ୍ଟ 5ରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ରେ 41 ବର୍ଷ ପରେ ବିଜୟୀ ହୋଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅଲିମ୍ପିକ୍ରେ ଦେଶର ଖେଳାଳିମାନେ ଭଲ ପ୍ରଦର୍ଶନ କରୁଥିବା ବେଳେ ଏପଟେ କରୋନା ଟିକାକରଣର ସଂଖ୍ୟା 50 କୋଟିରେ ପହଞ୍ଚିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜ 5 ଅଗଷ୍ଟ କି ତାରିଖ ଫିର ଏକ ବାର ହମ ସଭି କେ ଲିଏ ଉତ୍ସାହ ଔର ଉମଙ୍ଗ ଲେକର ଆଇ ହୈ। आज ही ओलंपिक के मैदान पर देश के युवाओं ने हॉकी के अपने गौरव को फिर से स्थापित करने की तरफ बड़ी छलांग लगाई है। करीब 4 दशक के बाद ये स्वर्णिम पल आई है। ब्यूरो रिपोर्ट, आर्गस न्यूज़।